ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Monalisa ଖିଲାର। ତ ଫାଇନାଲି 30 ଡେ ଚ୍ୟାଲେଞ୍ଜର ଆଜି ହେଉଛି ଡେ 6। ତ ଆଜି ଦିନ ସାରା ଆପଣମାନଙ୍କ ସହିତ କ'ଣ କରିଛି, କ'ଣ ନାହିଁ, ସବୁକିଛି ସେୟାର କରିବି। ତ ଆପଣମାନେ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ତ ଯେମିତିକି ମୁଁ ଟିକେ ଆଗକୁ ଯିବି। ହେଉଛି ଗୁରୁବାର ଥିଲା, ତ ଗୁରୁବାର ଆଜି କ'ଣ କ'ଣ ସବୁ ଲଞ୍ଚରେ ପ୍ରିପାରେସନ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ମୋ ବୋଉ ଯାଇଥିଲା ବାଡ଼ିକି, ତ କ'ଣ କ'ଣ ସବୁ ପରିବା ଲଗା ହେଇଥିଲା ଆଣୁଥିଲା। ତ ସେଥିପାଇଁ ପଳେଇ ଆସିଥିଲି, ଯେହେତୁ ଆଜି ଆମ୍ବ ଖଟା ହେବ, ତ ସେଥିଲାଗି ଭେରସୁଙ୍ଗା ପତ୍ର ନେଇ ତ ବାଡ଼ିକି। ମୁଁ ଆସିକି ଏଠି ପହଞ୍ଚି ସାରିଲିଣି। ତ ଡଲା ଧରିକି ଆସିଛି ଏଠି ଶାଗ ତୋଳିବା ପାଇଁ। ତ ମୁଁ ଆସିଲା ପୂର୍ବରୁ ମୋ ବୋଉ ବି ଆସିକି ପହଞ୍ଚି ଯାଇଥିଲା। ତ ଚାଲନ୍ତୁ ଯିବା, ଟିକେ ଶାଗ ନେଇ ଆସିବା। ତାପରେ ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିବା, ଚାଲନ୍ତୁ, ମୋ ବୋଉ ଶାଗ ତୋଳିଲାଣି କି ନାହିଁ। ଚାଲନ୍ତୁ। ଥାଉ ସେତିକି। ପଳେଇ ଆସିଲି, ତ ଚାଲନ୍ତୁ ଯିବା ଘରକୁ। ବ୍ଲଗ୍ସ କାହିଁ ଆସୁନି ତୋର? ବ୍ଲଗ୍ସ ଆସୁନି, ତାପରେ ଆସିବ ଗୋଟେ ଗୋଟେ। ଆଉ କୁଆଡ଼େ ଯାଇଥିଲୁ କି? ଏ ଦୋକାନକୁ ଯାଇଥିଲି। ଆଉ ଆଜି ଯାଇନୁ କି ଡ୍ୟୁଟି? ନା, ଯିବା ଆଜି ଓହ୍ଲେଇନି, କାଲି ସକାଳୁ ଯିବି ପୁଣି। ଆଉ ହଉ, ଖାଇ ପିଇ ସାରିଲୁଣି ନା? ନା, ଖିଆ ପିଆ ହେଇନି, ଘରକୁ ଗଲେ ଖିଆ ହବ। ଆଉ ହଉ, ମୋ ଚ୍ୟାନେଲ ପ୍ରତି କ'ଣ ଟିକେ କହିଦେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ଆଉ ଏତିକି ତ କରିବେ, ପବ୍ଲିକ ତ ଏତିକି କରନ୍ତି, ଆଉ ଏତିକି ହିଁ କରିବେ। ଆଉ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ। ହଉ ତାହେଲେ। ହଁ, ତ କାଲି ଯେହେତୁ ରାତିରେ ବର୍ଷା ଆଉ ପବନ ବହୁତ ଜୋରସେ ହେଇଥିଲା, ତ ସକାଳ ଆମର ଏତିକି ଆମ୍ବ ବାଡ଼ିରୁ ପାଇଥିଲୁ। ତ ବୋଉ ତାକୁ ଏଠି ଆସିକି କାଟୁଥିଲା, କ'ଣ ଆଚାର କରିବ ଆଉ କ'ଣ ଆମ୍ବ ଖଟା ତିଆରି କରିବ। ତ ସେଥିଲାଗି ଏତିକି ଆମ୍ବ ପାଇଥିଲୁ। ତ ସିଏ ତାର ଏଠି ଆମ୍ବ ଫାମ୍ବ କ'ଣ ଛଡ଼େଇଲାଣି ବସିକି। ତ ଛଡ଼େଇ ସାରୁ। ଆଉ ତାର ଏଠି ଶାଗ ଧୋଇ ସାରିଲାଣି। ବାଜି ରୋଷେଇ କ'ଣ କ'ଣ କରିବୁ? ସେଇ ଆମ୍ବ ଖଟା କରିମି, ଶାଗ ଭାଜିମି, ଭଜା ଭାଜିମି, ବଢ଼ି ଆଉ ବାନାଗି ଶୁଖୁଆ ବଢ଼ି ଛେଚିମି। ହଉ, ତୁ ଭାଜି, ମୁଁ ଯାଉଛି। ଆଉ ହଉ। ତ ଆଜି ସନ୍ଧ୍ୟାରେ ଆମେମାନେ ବାହାରିଥିଲୁ ଟିକେ ମାର୍କେଟ ଯିବା ପାଇଁ, କାହିଁକିନା ଟିକେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ସେଥିଲାଗି। ତ ଫାଇନାଲି ଆଶାରେ ମୋର ବାହାରି ଗଲୁ ମାର୍କେଟକୁ, କିଛି ପରିବା ଆଉ କାଲି ଯେହେତୁ ପୂର୍ଣ୍ଣମୀ ଅଛି, କିଛି ଫଳ ଆଣିବା ପାଇଁ। ତ ଫଳ ସବୁ କିଣାକିଣି କରିକି, କିଛି ବୁଲାବୁଲି କରିକି, ଟିକେ ଖାଇ ପିଇକି ଆସିମୁ। ତ ସେଥିଲାଗି ବାହାରିଲୁ ଆଉ ଦୁଇ ଜଣ ଆଗେ। ଆଉ ତ ଆଶାରେ କ'ଣ ଲିପଷ୍ଟିକ୍ କିଣିବାର ଥିଲା, ତ ସେଥିଲାଗି ଆମେ ପଳେଇ ଆସିଥିଲୁ କସ୍ମେଟିକ୍ ଦୋକାନ। ତ ଏଠି ସେ ଲିପଷ୍ଟିକ୍ ଦେଖୁଛି। ତ ବହୁତ ସାରା ସେଟ୍ର ଥିଲା, ବାକି ତାକୁ ଗୋଟିଏ ଚଏସ୍ ଆସିଲା ଏତେ ଦେଖିଲା ପରେ। ତ ଏଇଟା ହିଁ ତାକୁ ଚଏସ୍ ଆସିଥିଲା। ବାକି ସିଏ ମୋତେ କହିଲା କି ତୋ ଚଏସ୍ର ଆଣିବା ପାଇଁ। ତ ମୋତେ ଏଇଟା ଫାଇନାଲି ଭଲ ଲାଗିଥିଲା। ତାପରେ ମୁଁ ତାକୁ କହିଲି, ହଉ ଏଇଟା ନେ। ତାପରେ ଆଉ ଦୁଇଟା ଦେଖିଲୁ, ତାପରେ ଶେଷରେ ଏଇଟା ହିଁ ଭଲ ଲାଗିଲା, ଧରିକି ଆସିଲୁ। ତ ତାପରେ କିଛିଟା ଫଳ କିଣିବାର ଥିଲା, ତ ସେଥିପାଇଁ ଆମେ ଯାଇ ପହଞ୍ଚିଗଲୁ ଫଳ ଦୋକାନରେ। ତ ସେଠୁ କିଛି ଫଳ ନେଲୁ। ଫଳ ଆଣି ସାରିଲା ପରେ ତାପରେ କିଛି ଗୋଟେ ପରିବା ଆଣିଲୁ। ପରିବା ଧରିକି ତାପରେ ଟିକେ ବୁଲାବୁଲି କଲୁ। ତ ଏଠି କିଛି ପରିବା କିଣାକିଣି କରିସାରିଲା ପରେ ଆମେ ବାହାରି ଆସିଲୁ ଖାଇବା ପାଇଁ। ତ ଖାଇବା ବେଳେ ମୁଁ ଭିଡ଼ିଓଟା କରିନଥିଲି, ମନେ ନଥିଲା। ତ ଏଠି ଖାଇ ଖୁଆ ସାରିକି ବାହାରିକି ପଳେଇ ଆସିଲି ଘରକୁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍।